ସରକାରୀ ସ୍ତରରେ ଅନେକ ଯୋଜନା, କିନ୍ତୁ ବାସ୍ତବରେ ଗୋଟିଏ ମଧ୍ୟ ଗାଁରେ ପହଞ୍ଚି ପାରୁନି ଯୋଜନା। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତରେ ଏବଂ ସିଧାସଳଖ ଦୃଶ୍ୟ ଦେଖାଇବୁ। ଏ ରହୁଛି ଗୁଣ୍ଟୁଳି ପଶି ଗ୍ରାମକୁ ରାସ୍ତା, ଯେଉଁଠି ପାଖାପାଖି 150 ରୁ 170 ପରିବାର ଲୋକ ବାସ କରନ୍ତି ଏବଂ ତାଙ୍କ ଗାଁକୁ ରାସ୍ତା ନାହିଁ। ଅନ୍ୟପକ୍ଷରେ ରାସ୍ତା ନଥିବାରୁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀ କଥା କୁହାଯାଉ କିମ୍ବା ରାଜନେତା କଥା କୁହାଯାଉ, କେବଳ ପ୍ରତିଶ୍ରୁତି ହିଁ ମିଳେ ଗାଁକୁ ରାସ୍ତା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇପାରିନି। ଫଳରେ ଗ୍ରାମବାସୀ ନିଜ ଉଦ୍ୟମରେ ସିମେଣ୍ଟ ଆଣି ଏବଂ ପଥର ଆଣି ନିଜେ ପୋଲ ନିର୍ମାଣ କରୁଛନ୍ତି ଏବଂ ରାସ୍ତାରେ ମଧ୍ୟ ମାଟି ପକାଉଛନ୍ତି। ସେ ଦୃଶ୍ୟ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ କିଭଳି ଭାବରେ ମାଟି ପକାଉଛନ୍ତି। ଆମେ ଏଠି ମାଉସୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣଙ୍କ ଗାଁକୁ କେତେ ଦିନ ହେଲାଣି ରାସ୍ତା ନାହିଁ ଏବଂ ରାସ୍ତା ବାବଦରେ କାହା କାହାକୁ ଅଭିଯୋଗ ହୋଇଥିଲା? ଆଜ୍ଞା, ଆମ ଗାଁକୁ ଅଧା କିଲୋମିଟର ଚାଲିଯିବାକୁ ହେଉଛି, ଆମେ ବହୁତ କଷ୍ଟରେ ପିଲାମାନେ ପାଠ ପଢ଼ିଯିବାକୁ ହେଉଛି। ଆମ ଗାଁରେ ସ୍କୁଲ ଭାଙ୍ଗିଗଲା, ତାହେଲେ ମାଛକୁଟା ଯିବାକୁ ସ୍କୁଲକୁ ରାସ୍ତା ନାହିଁ, ନାନା ରାସ୍ତାରେ ବହୁତ ନାଣି ପୁରିଛି, ଆମର ଛୁଆମାନେ କେମିତି ପାଠ ପଢ଼ିବେ? ଆମେ ମେଡ଼ିକାଲ ଯାଇପାରୁନୁ, ଆମେ ହାଟ ଯାଇପାରୁନୁ, ଆମ ପିଲାମାନେ ବି ଯାଇପାରୁନି, ଆମେ କେମିତି ହିସାବରେ ଆମେ କେମିତି ଚଳିବୁ? ଆପଣମାନେ ଭୋଟ ହେଲା ବେଳକୁ ଭୋଟ ଦିଅନ୍ତୁ, କାମ କରିଦେବୁ, କିନ୍ତୁ କାମ କରିଦେଲାକୁ ନାହିଁ, ଆପଣ କ'ଣ କହିବେ? ଦେଖନ୍ତୁ, ଆମେ ଆଉ ମାଉସୀମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏ ପୋଲ ନିର୍ମାଣ କେମିତି ମନକୁ ଆସିଲା ଏବଂ ପ୍ରଶାସନ ପାଖରେ ଏବଂ ରାଜନେତା ପାଖରେ କେତେବାର ଅଭିଯୋଗ କରିଛନ୍ତି ଏବଂ ଆଜି ଯେଉଁ ପୋଲ ନିର୍ମାଣ କରିଛନ୍ତି କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ପଇସା ସବୁ କେଉଁଠୁ ଆସିଛି? ଏଇ ଇଲେକ୍ସନ୍ ପାଖେଇଲେ ଆମକୁ ସମସ୍ତେ ଭୋଟ ଦିଅ ବୋଲି କୁହନ୍ତି, ଆଉ ରାସ୍ତା ସବୁଦିନ କରିଦେବି ବୋଲି କୁହନ୍ତି। ସରପଞ୍ଚ ସମିତି ୱାର୍ଡ଼ ନମ୍ବର କେହି ପଚାରୁନାହାନ୍ତି, ଆମେ ନିଜେ 100 ଟଙ୍କା ନିଆ ଠୁଳେଇକିରି କରୁଛୁ। କ'ଣ କହିବେ ମାଉସୀ, ଖରାଦିନ ହଉ କିମ୍ବା ବର୍ଷା ଦିନ ହଉ, ଏଠି ପୋଲ ନାହିଁ, ପୋଲ ନାହିଁ, ପୋଲ ନଥିବା ବେଳେ ରାସ୍ତା ମଧ୍ୟ ନାହିଁ, ଆପଣଙ୍କ ପିଲାମାନେ ପାଠ ପଢ଼ିବାକୁ କେମିତି ଯାଆନ୍ତି, ଆପଣ ମେଡ଼ିକାଲ କେମିତି ଯାଆନ୍ତି ନିତ୍ୟ ଦିନ? ଆମେ ନିଜେ ବୁହିକିରି ଆଣିଦେଉଛୁ, ପିଲା ଛୁଆକୁ ସମସ୍ତେ ଆଣିଦେଉଛୁ। ଏଠି ବର୍ଷା ଦିନେ କେତେ ପାଣି ଆସେ? ଏଠି ଫୁଲ ପୁରା ଆସେ ପାଣି। କେମିତି ଆପଣ ଯିବା ଆସିବା କରନ୍ତି? ଆସିକିରି ଏମିତି ଯୋଉଭଳିଆ ନଈ ଡେଙ୍ଗିକିରି ଯାଉଛୁ, ଛୁଆ ପିଲାକୁ ଧରିକିରି ବୁହିକିରି ଆର ପଟିକି ନେଇଦେଉଛୁ। ପରିବାର ରୁହନ୍ତି ଏଠି, ସରକାରୀ ବ୍ୟବସ୍ଥା କିଭଳି ଭାବରେ ପହଞ୍ଚିଛି? 170 ଘର ଚଳୁଛୁ, ଆଉ 5 ଗାଁ ହିନ୍ଦି ଚଳୁଛୁ। ଏଠି ଯିବା ପାଇଁ ରାସ୍ତା ନାହିଁ, ଆମ ଅଧା କିଲୋମିଟର ରାସ୍ତା ନାହିଁ, କିନ୍ତୁ ପ୍ରଶାସନ ଅଧିକାରୀ କହୁଛନ୍ତି ଯେ ଗ୍ରାମରେ ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ଗାଁକୁ, କିନ୍ତୁ ଏମଏଲଏ ଠିକ ଗଲେ ବି ଏମଏଲଏ ଶୁଣୁନି, ସରପଞ୍ଚ ଠିକ ଗଲେ ବି ସରପଞ୍ଚ ଶୁଣୁନି, ସେ ଯାଡ଼ି ଗଲେ କେହି ଶୁଣୁନାହାନ୍ତି। ଆଜ୍ଞା, କ'ଣ କହିବେ? ଏଇଠି ଯେଉଁ ପୋଲଟି ନିର୍ମାଣ ହେଉଛି, ଆପଣ ଜଣେ ୱାର୍ଡ ମେମ୍ବର, ଏଠି କେତେ ଥର ଆପଣ ଅଭିଯୋଗ କରିଛନ୍ତି ଏ ରାସ୍ତା ପାଇଁ, ପୋଲ ପାଇଁ ଏବଂ ଏଠିକାର ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଆମ୍ବୁଲାନ୍ସରେ ଯିବେ ଏସବୁ ବ୍ୟବସ୍ଥା ନେଇକି ଆପଣ କେତେ ଥର, ଯେହେତୁ ୱାର୍ଡ ମେମ୍ବର ହିସାବରେ, ପ୍ରଶାସନ ଅଧିକାରୀକୁ କେତେବାର ଜଣାଇଛନ୍ତି? ଆଜ୍ଞା, ମୁଁ ଘୁଣ୍ଟୁଳି ପଶୁର ୱାର୍ଡ ନମ୍ବର, ଏପଟେ ରାସ୍ତା ଯେଉଁ ଟିକେ ନାହିଁ, ଯେଉଁ ବହୁବାର କହିଲୁନି ଯେଉଁ ଏମଏଲକୁ, ତଥାପି ମୁଁ ଏବେ ଆସିଥିଲେ ହାଇସ୍କୁଲକୁ ବିଡ଼ିଓ, ତାକୁ ବି କହିଲୁ ବି, ସେ କହିଲେ ନାହିଁ ଦରଖାସ୍ତ ଦିଅ, କହିଲୁ ବହୁତ ବାର ସରପଞ୍ଚ ସହିତ ଆମେ ନେଇକିରି ଦସ୍ତଖତ ଯେଉଁ ଦରଖାସ୍ତ ଦେଇଛୁ, ମୁଁ ନିଜେ ବି ଥିଲି ଉପସ୍ଥିତ ଥିଲି, ଲେକିନ୍ ସେ କହନ୍ତି ହଁ ଏଇଟା ଯେଉଁ ଆମ ତୁମର ଆକ୍ୱାର୍ଡ ଏରିଆ, ଏଠି କାମ ହେବନି, ଘର ନାହିଁ, ମାନେ ଯେଉଁ ଆମର ବନ୍ଧ ବି ଅଛି ଯେ ଚାଷ ଏଇଟା ଉପଯୋଗୀ, ହେଟା ବି ଆମର ଯେଉଁ ସେ ଯେଉଁ ଇଏ ବ୍ରିଜ୍ଟା ଅଛି ହେଟା ବି ଭାଙ୍ଗି ସାରିଲାଣି, ହେଟା ଏ ବର୍ଷ ହେଉଛି ବଡ଼ ବର୍ଷା ହେଲେ ସିଏ ବି ବନ୍ଧ କିଛି ରହିବନି, ଏଇଟା ଅଥଚ ଏଇଠି ଆମ ସ୍କୁଲ ଏଇଠି ଅଛି ଗୋଟେ ବାରବେଳିଆ ସ୍କୁଲ, ଏଇଟା ଉଠିଗଲାଣି କହୁଛନ୍ତି, ଲେକିନ୍ ଯେଉଁ ତାପରେ ଯେଉଁ ମାଛକୁଟା ଯିବା ପାଇଁ ରାସ୍ତା ନାହିଁ, ସେଥିଲାଗି ଆମେ ସମସ୍ତଙ୍କୁ ଠୋଳ କରି ଏକାଠି ମିଟିଂ କରିକିରି ତାର ସମସ୍ତେ ମାଆ ଭଉଣୀ ଦେଖୁଛନ୍ତି, ଛୋଟ ଛୁଆ ବି ପଥରଟେ ଧରିକିରି ଯାଉଛି, ଲେକିନ୍ ପ୍ରଶାସନ ପ୍ରତି ଦୃଷ୍ଟି ଦେବେ ଆମେ ଯେଉଁ ଉପକୃତ ହେବୁ। ଆଉ ଗୋଟେ କଥା କହିବାକୁ ଗଲେ ସରକାର ବହୁତ ଯୋଜନା କରିଛନ୍ତି, ରାସ୍ତା କଥା ହେଉ, ଗାଁକୁ ପୋଲ କଥା ହେଉ, ଏଭଳି ଅନେକ ଯୋଜନା କରିଛନ୍ତି ଏବଂ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ ମଧ୍ୟ କରୁଛନ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର ରହୁଛନ୍ତି ତାକୁ ଖାଇ ଦେଉଥିବା ବେଳେ ଏବଂ କିଛି ହରିଲୁଟ୍ କରୁଛନ୍ତି, ସେ ଘଟଣା ଦେଖିଛନ୍ତି, କିନ୍ତୁ ଆପଣମାନେ ନିଜ ପକେଟ୍ରୁ ପଇସା ଖର୍ଚ୍ଚ କରି ଏବେ ଗାଁ ରାସ୍ତା ବନାଉଛନ୍ତି, ଏଇଭଳି ଯେଉଁ ଆପଣଙ୍କର ଏଇ ରାସ୍ତା କରିବାର ମନ କେମିତି ଆସିଲା ଆପଣମାନଙ୍କୁ? ଆପଣ ଆଜ୍ଞା, ଆମେ ବସିଥିଲୁ ଏମିତି ମେନ୍ ଆମେ 5-10 ଜଣ, ତାପରେ ସମସ୍ତେ କହିଲୁ କେମିତି ଆମେ ତ ଯେଉଁ ଏତେ ଯାଇ ସମସ୍ତ ଟିକେ କେହି କ'ଣ ଶୁଣିଲେନି, ଆମେ ନିଜେ ନିଜେ କ'ଣ କରିବା, ତାପରେ ସମସ୍ତଙ୍କରୁ କିଏ 500 କିଏ 1000 ବି କିଏ 5000 ବି ଜଣେ ଜଣେ ଦେଇଛନ୍ତି,
ତାପରେ ଏମିତି ଯେଉଁ କରି କଲେକ୍ସନ୍ କରି ହେଇଛି ତଥାପି ଛାତ ପଡ଼ି ପାରୁନି ଯେ ଆମର ପଇସା ନାହିଁ, ତଥାପି ଆମେ ଯେଉଁ ସେ ସିମେଣ୍ଟ ବାଲାକୁ କହିଲୁ ନାହିଁ କେତେ ଦିନ ଯେଉଁ ଇଏ ରଖିକିରି ଆମକୁ ଟିକେ କିଛି ଦେଲେ ଆମେ ଧାର ଉଧାର କରିକି ଯେଉଁ ଦେବୁ ପଛେ ତୁମକୁ ସୁଝିବୁ, ଲେକିନ୍ ଛାତଟା ପଡ଼ିଲେ ଆମେ ଯେଉଁ ଛୁଆମାନେ ପଡ଼ିଯାଉଛନ୍ତି କି ଯେଉଁ ଆମ୍ବୁଲାନ୍ସଟା ଆସୁଛି ସେମାନେ କିଛି ଯେଉଁ ରୋଗୀଟା ସଡନ୍ ନେଇ ହେଉନି ତା ବାଇକ୍ରେ, ଆଉ ବର୍ଷା ହେଲେ ଆଣ୍ଠୁଏ ନେହା ପାଣି ସବୁଆଡ଼େ ପୁରି ହେଉଛି, ଗାଡ଼ି ଆସିବା ପାଇଁ ମନା କରିଦେଉଛି, ସେ କହୁଛି ଆମେ ତୁମ ଗାଁକୁ ଯିବୁନି, କ'ଣ ପାଇଁ ଯିବେ ଯେଉଁ ଆସିବେନି, ଆମେ କ'ଣ ଆମେ ପାପ କରିଛୁ ନା କ'ଣ? ଦେଖନ୍ତୁ, ଯାହା ଲୋକମାନଙ୍କର କ୍ଷୋଭ ରହିଛି କି ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗାଁକୁ ପହଞ୍ଚି ପାରିନି, ଏବଂ ସିଧାସଳଖ ପୁଣି ସେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ କିଭଳି କୁନି କୁନି ପିଲାମାନେ ନିଜର ଗାଁକୁ ରାସ୍ତା ହେବ ଏବଂ ସେମାନେ ପାଠ ପଢ଼ିଯିବେ, ସେଇ ହିସାବରେ ସେମାନେ ମଧ୍ୟ ଯେଉଁ କାମ ଲାଗିଛି ପରିବାର ଲୋକ କାମ କରୁଛନ୍ତି, ସେ କାମ ଦେଖୁଛନ୍ତି ଏବଂ କାମରେ ମଧ୍ୟ ସହଯୋଗ କରୁଛନ୍ତି, ସେ ଦୃଶ୍ୟ ଆମେ ସିଧାସଳଖ ଦେଖୁଛୁ। ଦେଖନ୍ତୁ, ଗାଁକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ନାହିଁ ଏବଂ ଗାଁ ରାସ୍ତା ଯେଉଁ ଗ୍ରାମବାସୀମାନେ ଅଛନ୍ତି ସେମାନେ ନିଜ ଉଦ୍ୟମରେ କରୁଛନ୍ତି, ମାନିବାକୁ ପଡ଼ିବ ସରକାର ଯେତେବେଳେ କୋଟି କୋଟି ଟଙ୍କା ଗାଁର ବିକାଶ ଏବଂ ଗାଁର ରାସ୍ତା ଏବଂ ଗାଁର ମୌଳିକ ସୁବିଧା ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ କେଉଁଠି ରାଜନେତାମାନେ ଖାଇଯାଉଛନ୍ତି ତ କେଉଁଠି ପ୍ରଶାସନିକ ଅଧିକାରୀ ରାସ୍ତା କିମ୍ବା ଟଙ୍କା ଖାଇଯାଉଛନ୍ତି, ଏଠି କିନ୍ତୁ ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ। ଗ୍ରାମବାସୀ ନିଜ ଉଦ୍ୟମରୁ ପଇସା ଠୁଳ କରି ନିଜେ ରାସ୍ତା ବନାଉଛନ୍ତି ଏବଂ ପୁଲ ନିର୍ମାଣ କରୁଛନ୍ତି, ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣିବ ଏବଂ ଗ୍ରାମର ମୌଳିକ ସମସ୍ୟା କେବେ ଦୂର ହେବ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।